କଦଳୀ ଗଛ ଦେଖିଛ ନା ମା, ଥରେ ଭଣ୍ଡା ପକେଇଲେ କୁଆଡେ ଯିବ, ମଞ୍ଜା ତରକାରୀ ନା ନାହିଁ, ଆଉ ଦ୍ଵିତୀୟ ଥର ଭଣ୍ଡା ପକେଇବ କି? ଇଏ କହୁଛନ୍ତି ଆମେ ସିଆଡେ, ଆମେ ଭାରତ ବର୍ଷରେ ଇଏ। ଆରେ ବାପା, ତତେ ଯିଏ ପଠେଇଲେ ତାଙ୍କ ପାଖରେ ତୁ ଉତ୍ତର ଦବୁନୁ? ଇଏ କଣ ନିହାରି ମୁତି ଚନ୍ତି? ନାଇଁ, ତାଙ୍କର ତ ମନ ଅଲଗା ଆଡେ, ତାଙ୍କୁ କଣ କହିବି? ବାହାରି ଲୋକ କିଶୋର ଭାଇନା ଯୋଉ କଥା କହିଲେ ମୁଁ ଜାଣିନଥିଲି, ଆଖି ଖୋଲିଦେଲି। ଆଉ ବିଶ୍ୱଜିତ ଯୋଉ ଗୀତ ବୋଲିଲା ତା ଦ୍ଵାରା ପୁରା ଜଣାପଡିଲା, କିନ୍ତୁ ଏ କଥାକୁ ନେଇ ଆଣି ଥୋଇବା କେମିତି?